și că motorul nu te gândi dar apar să mă joc. Very happy. Very happy. Wish you all very happy Independence Day. This is our 73 Independence. So. स्वाधीन भारत आम सब स्वाधीन लगे स्वाधीन किए स्वाधीनता क्या आमर कर्तव्य आमर चिंताधारा आमर जाग्रतपण ही स्वाधीनता तेणु हे समस्त भारतवासी को मोर एक निवेदन निजर कर्तव्य करने सहित देश प्रति जो मैंने उत्सर्गीकृत से मैंने दयाक आग आसतु आम समस्त मिसी भारत को मानचित्र गोटे अग्राधिकार देश करवा ଏବଂ ସମସ୍ତେ ଖୁସିରେ ରହିବା ଶାନ୍ତିରେ ରହିବା ସମସ୍ତଙ୍କର ମଙ୍ଗଳ କାମନା ପନ୍ଦର ଆମ ଭାରତର ସ୍ୱାଧୀନତା ଦିବସ ଆଉ ସେଇଥିପାଇଁ ମୋର ସିନେ ଦର୍ଶକ ପ୍ରେମୀ ଆଉ ସାରା ଦେଶବାସୀଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏଇ ଅଗଷ୍ଟ ପନ୍ଦର ପାଇଁ ଏହା ଆମ ପାଇଁ ଗୋଟେ ଗୌରବମୟ ଦିନ ନମସ୍କାର ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପ ସୌରଭ ନାୟକ ସ୍ୱାଧୀନତା ଦିବସ ଅବସରରେ ମୋର ସାରା ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ସମସ୍ତଙ୍କୁ କହିବି ଜୟ ହିନ୍ଦ ମିଶ୍ର ସ୍ୱାଧୀନ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଧନ୍ୟବାଦ ଏ ମାସ ଏ ତାରିଖ ଆସିଗଲା କେମିତି ଗୋଟେ ମନ ଭିତରେ ଗର୍ବ ଆସିଲା କାହିଁକି ନା ଏହି ଦିନ ଆମେ ସ୍ୱାଧୀନ ହୋଇଥିଲୁ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏ ଦିନ ଗୋଟେ ବଡ଼ ଦିନ ଆସନ୍ତୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏ ଅଗଷ୍ଟ ପନ୍ଦର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଟି ଭି ତ ବହୁତ ଅଛି କିନ୍ତୁ ଏ ଏକ ନିଆରା ସ୍ମୃତି ଆପଣମାନଙ୍କୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଟି ଭି ମାଧ୍ୟମରେ ଆପଣମାନେ ଦେଖିବାର ସୁଯୋଗ ପାଇବେ ଏବଂ ହଁ ଆପଣ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ଗୋଟେ ଜାଗାରେ କମେଡ଼ି କରି ଲୋକମାନଙ୍କ ପାଇଁ ହସି ଆସୁଛି ବର୍ତ୍ତମାନ ପାଇଁ ଟିକିଏ ଇମୋସନ କରିଦେବି ଆମର ଆସୁଛି ଆଗକୁ ସ୍ୱାଧୀନତା ଦିବସ ତ ମୋ ତରଫରୁ ମୋର ଅଲ୍ ୟୁନିଟ୍ ତରଫରୁ ମୋର ହିରୋ ମୋର ହିରୋଇନ୍ ମୋର ସବୁ କିମ୍ ତରଫରୁ ଆପଣମାନଙ୍କୁ ଆପଣ ଦର୍ଶକମାନଙ୍କୁ ସ୍ୱାଗତ ଅଭିନନ୍ଦନ ଯେ ସ୍ୱାଧୀନତା ଦିବସ ଆସୁ ଆମେ ନିଜେ ସ୍ୱାଧୀନରେ କାମ କରିବା ନିଜେ ସ୍ୱାଧୀନ ହେବା ଆମ ଦେଶକୁ ଆମ ଭାରତକୁ ଆମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ମୋର ଶୁଭକାମନା ଆପଣମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ମୁଁ ନୁହେଁ ଏଇ ସ୍ମୃତି ଟିଭି ତରଫରୁ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଧନ୍ୟବାଦ ନମସ୍କାର।